ତ ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ତ ନୁହଁ, ଗୋଟେ ସତ ଘଟଣା ହିଁ କହିବି, ଯାହା ମୋ ସାଙ୍ଗରେ ହେଇଥିଲା। ମାନେ 2021 ମସିହାରେ ଯେଉଁ ସେକେଣ୍ଡ ଫେଜ୍ କରୋନା ଆସିଥିଲା, ଏଇଟା ସେତେବେଳର କଥା ଆଉ ଏଇଟା ସତ ଘଟଣା। ଆପଣମାନେ ମିଛ ଭାବିବେନି ତାକୁ କି ନାଇଁ, ଭ୍ୟୁଜ୍ ପାଇଁ ମୁଁ ମିଛ କହୁଛି ବୋଲି। ଏଇଟା ସତ ଘଟଣା ଗୋଟେ। ତ 2021 ମେ ମାସରେ ଯେତେବେଳେ କରୋନାର ସେକେଣ୍ଡ ଫେଜ୍ ଚାଲିଥିଲା, ସେତେବେଳକୁ ମୁଁ ରାଉରକେଲା ଷ୍ଟେସନ, ମୁଁ ଆଉ ମୋ ହଜବେଣ୍ଡ ରାଉରକେଲା ଷ୍ଟେସନ ଯାଇଥିଲୁ ଟ୍ରେନ୍ ଟିକଟ୍ କରିବା ପାଇଁ ଛତିଶଗଡ଼କୁ। କାହିଁକିନା ମୁଁ ଛତିଶଗଡ଼ରେ ରୁହେ ଆଉ ମୁଁ ସେତେବେଳେ ରାଉରକେଲାରେ ମୋ ବାପାଙ୍କ ଘର, ମୁଁ ବୁଲିବାକୁ ଯାଇଥିଲି। ମୋ ହଜବେଣ୍ଡ ମୋତେ ନେବାକୁ ଆସିଥିଲେ, ତ ଆମେ ଟିକେଟ୍ କରିବାକୁ ଯାଇଥିଲୁ। ତ ମୁଁ ସେତେବେଳେ ଟିକେଟ୍ କରିବା ପାଇଁ ଫର୍ମ ଫିଲ୍ଅପ୍ କରୁଥିଲି, ହଜବେଣ୍ଡ ଲାଇନ୍ରେ ଠିଆ ହେଇଥିଲେ। ସେତେବେଳକୁ କ'ଣ ହେଲା, ଗୋଟେ ବୁଢ଼ୀ ଲୋକଟେ ସେଇ ଟିକେଟ୍ ହଲ୍କୁ ଆସିଲା। ସିଏ ଏତେ ବୁଢ଼ୀ ଯେ ତା'ର ଅଣ୍ଟା ମଧ୍ୟ ନଇଁ ଯାଇଥିଲା। ହାତରେ ଗୋଟିଏ ଛୋଟ ପର୍ସ, ଆଉ ସେଇ ଛୋଟ ପର୍ସରେ ହେଲା ଆଧାର କାର୍ଡ଼ ଅଛି ଆଉ ଗୋଟେ ପେପରରେ ସେ ସ୍ତ୍ରୀ ଲୋକର ନାଁଟି, କେଉଁ ଜାଗାକୁ ସେ ଯିବାକୁ ଚାହୁଁଛି, ସେତିକି କେବଳ ଡଟ୍ ପେନ୍ରେ ଲେଖା ହେଉଥିଲା। ସେ ସ୍ତ୍ରୀ ଲୋକଟି ବୋଧେ ସାଉଥ୍ ଇଣ୍ଡିଆନ୍ ଥିଲା, ତ ତା ନାଁରୁ ମୁଁ ଜାଣିପାରିଲି ଯାହା। ମୁଁ ଯେତେବେଳେ ବସି ଟିକେଟ୍ ଫିଲ୍ଅପ୍ କରୁଥିଲି, ସେ ଆସି ମୋ ପାଖରେ ବସିଲା। ବସିଲା ପରେ ମୋତେ କିଛି ତ ସେ ବୋଧେ ବୁଝି ଭାବିଲେ ମୁଁ ତାଙ୍କ ଭାଷା ଜାଣିପାରିବିନି। ମୋତେ ସେ ପେପରଟିକୁ ସେ ଦେଖେଇଦେଲେ। ମୁଁ ତାହା ଦେଖି ଜାଣିପାରିଲି ଯେ ତାଙ୍କୁ ଟିକଟ୍ କରିବାର ଅଛି। ଆଧାର କାର୍ଡ଼ ଆଉ ସେ ପେପର ଦୁଇଟା ଯାକ ମୋତେ ଦେଇଦେଲେ। ତାଙ୍କୁ ବିଶାଖାପାଟନମ ଯିବାର ଥିଲା। ତ ମୁଁ ଫର୍ମ ଆଣିଲି, ଆଣି ତାଙ୍କର ଟିକେଟ୍ ପାଇଁ ଫର୍ମଟି ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିଦେଲା ପରେ ମୁଁ ତାଙ୍କୁ କହିଲି, ଯେଉଁ ବୃଦ୍ଧା ଲୋକଙ୍କ ପାଇଁ ଯେଉଁ ଲାଇନ୍ଟି ଥାଏ, ସେଇ ଲାଇନ୍ରେ ଠିଆ ହେବା ପାଇଁ। ତ ଆମର ଟିକେଟ୍ ହେଲା ଭିତରେ ତାଙ୍କର ମଧ୍ୟ ଟିକେଟ୍ ହେଇଯାଇଥିଲା। ତ ଯେତେବେଳେ ତାଙ୍କର ଟିକେଟ୍ ହେଇଗଲା ଫାଷ୍ଟରେ, ସେତେବେଳେ ସେ ସେମିତି ଅଣ୍ଟା ନଇଁ ନଇଁ ମୋ ପାଖକୁ ଆସିଲେ ଏବଂ ଆସିକି ମୋତେ କିଛି ନ, ମୁଁ କିଛି କହି ହିଁ ନାହିଁ। ମୁଁ ତ ବୁଝିପାରୁନଥିଲି ତାଙ୍କ ଭାଷା, ମାନେ ସିଏ ତ ମୋ ଭାଷା ବୁଝିପାରୁନଥିଲେ କି ମୁଁ ତାଙ୍କ ଭାଷା ବୁଝିପାରୁନଥିଲି। ତ ସିଏ ମୋ ମୁଣ୍ଡରେ ଏମିତି ହାତ ବୁଲେଇ ଦେଲେ, ଆଶୀର୍ବାଦ ଦେଲେ। ତ ମୁଁ ସେଇଟା ଆଶ୍ଚର୍ଯ୍ୟ ଲାଗେ କି ଏତେ ଖରାରେ ତାଙ୍କର ପୁଅକୁ ଧନ୍ୟ ଯେ ତାଙ୍କ ମାଆକୁ ଏକୁଟିଆ ଟିକଟ୍ କରିବାକୁ ଛାଡ଼ିଛନ୍ତି।